ନମସ୍କାର ଦର୍ଶକ ବନ୍ଧୁ, ମିଷ୍ଟି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀ ଭୂତ ଆଲମାରି। ରୋହନ ନାମକ ଜଣେ ଯୁବକ ଇଣ୍ଟେରିୟର ଡିଜାଇନର ଥିଲେ, ଯିଏକି ମୁମ୍ବାଇରେ କାମ କରିବା ପାଇଁ ଆସିଥିଲେ। ସେ ରହୁଥିବା ଘରେ ଏମିତି କିଛି ଘଟେ ଯାହାକି ଆସନ୍ତୁ ଶୁଣିବା ଏହି ଗଳ୍ପରେ। 30 ବର୍ଷ ବୟସର ରୋହନ ଜଣେ ଇଣ୍ଟେରିୟର ଡିଜାଇନର ଥିଲେ ଏବଂ କିଛି ସପ୍ତାହ ପୂର୍ବରୁ ଚାକିରି ପାଇଁ ମୁମ୍ବାଇକୁ ସ୍ଥାନାନ୍ତରିତ ହୋଇଥିଲେ। ପ୍ରଥମ ଦରମା ପାଇବା ପରେ ସେ ତାଙ୍କ ଘର ସଜାଇବାକୁ ଚିନ୍ତା କଲେ। ସେ ପୁରୁଣା ଜିନିଷ ପ୍ରତି ବହୁତ ଆଗ୍ରହୀ ଥିଲେ, କିନ୍ତୁ ତାଙ୍କ ପାଖରେ ବହୁତ କମ୍ ଟଙ୍କା ଥିଲା। ସେ ଭାବିଲେ ଯେ ବର୍ତ୍ତମାନ ପାଇଁ ଏକ ଭଲ ପୁରୁଣା ଆଲମିରା କିଣିବେ। ସେ ଇଣ୍ଟରନେଟ୍ ମାଧ୍ୟମରେ ଏକ ବିଶେଷ ପୁରୁଣା ଜିନିଷ ଦୋକାନ ବିଷୟରେ ଜାଣିଥିଲେ। ଦୋକାନରେ ପହଞ୍ଚିବା ପରେ ରୋହନ ଦେଖିଲେ ଯେ ଦୋକାନଟି ବହୁତ ଛୋଟ ଥିଲା, କିନ୍ତୁ ଦୋକାନ ଦ୍ୱାର ପାଖରେ ଏକ ଆଲମାରି ପଡ଼ିଥିଲା ଯାହା ବହୁତ ପୁରୁଣା ଏବଂ ବହୁତ ସୁନ୍ଦର ଥିଲା। ଏହାର ଦୁଇଟି ବଡ଼ ଦ୍ୱାର ଥିଲା ଏବଂ ତିନୋଟି ଭିନ୍ନ କାଠରେ ତିଆରି ହୋଇଥିଲା। ଯେତେବେଳେ ସେ ଦୋକାନୀ ସହିତ କଥା ହେଲେ, ଦୋକାନୀ ତାଙ୍କୁ ସେହି ଆଲମାରି ବିକ୍ରୟ କରିବା ପାଇଁ ମନା କରିଦେଲା। କିନ୍ତୁ ରୋହନ ବହୁତ ଜିଦ୍ ଧରିଲେ, ତେଣୁ ଦୋକାନୀ ରାଜି ହୋଇଗଲେ ଏବଂ ତାକୁ ଅଧା ମୂଲ୍ୟରେ ବିକ୍ରୟ କଲେ। ସେ କୌଣସି ଟଙ୍କା ନ ନେଇ ଆଲମିରାକୁ ତାଙ୍କ ଘରକୁ ପହଞ୍ଚାଇ ଦେଲେ। ରୋହନ ବହୁତ ଖୁସି ଥିଲେ, କାରଣ ସେହି ଆଲମିରାଟି ସେ ଆଶା କରିଥିବା ଅପେକ୍ଷା ଅଧିକ ସୁନ୍ଦର ଥିଲା ଏବଂ ସେ ଜାଣିନଥିଲେ ଯେ ସେହି ଦିନଠାରୁ ତା ଜୀବନ ସବୁଦିନ ପାଇଁ ବଦଳିଯିବ। ସେହି ରାତିରେ ଯେତେବେଳେ ରୋହନ ଶୋଇଥିଲେ, ତା ଶୋଇବା ଘରର ଦ୍ୱାର କେହି ବାଡ଼େଇଲେ। ସେହି ଶବ୍ଦରେ ରୋହନ ଉଠିଗଲା। ରୋହନ ଦ୍ୱାର ଖୋଲିଲା, କିନ୍ତୁ ସେଠାରେ କେହି ନଥିଲେ। ସେ ଦ୍ୱାର ବନ୍ଦ କରି ଭିତରକୁ ଗଲା ଏବଂ ପୁଣି ସେ ଦ୍ୱାର ବାଡ଼େଇବାର ଶବ୍ଦ ଶୁଣାଗଲା। ରୋହନ ଶୀଘ୍ର ଦ୍ୱାର ପାଖକୁ ଗଲା। ଦ୍ୱାର ଖୋଲିଲା, ହେଲେ କେହି ନଥିଲେ ଏବଂ ତାକୁ ବହୁତ ନିଦ ଲାଗୁଥିଲା, ତେଣୁ ସେ ଶୋଇପଡ଼ିଲା। ପରଦିନ ସକାଳେ ଯେତେବେଳେ ରୋହନ ପୋଷାକ ବାହାର କରିବାକୁ ନୂତନ ଆଲମାରି ଖୋଲିଲା, ତାର ହୋସ୍ ଉଡ଼ିଗଲା। ରୋହନ ଦେଖିଲା ଯେ ଆଲମାରିର ଏକ ଥାକରେ ଛୋଟ ହାଡ଼ ଗୁଡ଼ାକ ଅଛି। ରୋହନ କିଛି ବୁଝିପାରିଲା ନାହିଁ। ତାପରେ ସେ ବିଲେଇର ଶବ୍ଦ ଶୁଣିଲା ଏବଂ ସେ ଦେଖିଲା ଯେ ତାଙ୍କ କୋଠରୀରେ ଏକ ବିଲେଇ ବୁଲୁଛି। ରୋହନ ଭାବିଲା ସେହି ହାଡ଼ଗୁଡ଼ିକ ବିଲେଇର ଦୁଷ୍ଟାମି। ସେଠାରୁ ହାଡ଼ଗୁଡ଼ିକୁ କାଢ଼ିଦେଲା, କୋଠରୀ ସଫା କଲା ଏବଂ ସେହି ହାଡ଼ଗୁଡ଼ିକ ଘରୁ ବାହାରକୁ ଫୋପାଡ଼ି ଦେଲା ଏବଂ ତାର କାମ। ସନ୍ଧ୍ୟାରେ ଘରକୁ ଫେରିବା ପରେ ସେ ଦେଖିଲେ ଯେ ଘରର ଦ୍ୱାର ଖୋଲା ଅଛି। ସେ ଶୀଘ୍ର ଘର ଭିତରକୁ ଗଲେ ଏବଂ ତାଙ୍କ ଘର ଠିକ୍ ସେହିପରି ଅଛି ଯେପରି ସେ ଛାଡ଼ିକି ଯାଇଥିଲେ। ସେ ସବୁ କିଛି ଯାଞ୍ଚ କଲେ, ତାଙ୍କ ଜିନିଷ ସବୁ ସୁରକ୍ଷିତ ଠିକ୍ ଭାବରେ ଅଛି। ସେ ସୋସାଇଟିର ଜଗୁଆଳିଙ୍କୁ ମଧ୍ୟ ପଚାରିଲେ। ଜଗୁଆଳି କାହାକୁ ଉପର ଯିବାକୁ ଦେଖିନଥିଲେ। ତାଙ୍କ ଏହି କଥା ଶୁଣି ତାଙ୍କୁ ବହୁତ ଅଜବ ଲାଗିଲା, କାରଣ ସେ ଭଲ ଭାବରେ ମନେ ରଖିଛନ୍ତି ଯେ ସେ ଯିବା ପୂର୍ବରୁ ଦ୍ୱାର ବନ୍ଦ କରି ଯାଇଥିଲେ। କିନ୍ତୁ ଯଦି କେହି ତାଙ୍କ ଘରେ ପ୍ରବେଶ କରିଥାନ୍ତେ, ତେବେ ଏହା ଜଗୁଆଳି ଦେଖିପାରିଥାନ୍ତେ। ସେଥିପାଇଁ ରୋହନ ଭାବିଲେ ଯେ ବୋଧହୁଏ ତାଙ୍କର ଭୁଲ ଯୋଗୁଁ ଦ୍ୱାର ଖୋଲା ରହିଯାଇଥିବ। ସନ୍ଧ୍ୟାରେ ଘରକୁ ଫେରି ରୋହନ ବହୁତ କ୍ଳାନ୍ତି ଅନୁଭବ କରୁଥିଲେ, ସେଥିପାଇଁ ସେ ଶୀଘ୍ର ଶୋଇପଡ଼ିଲେ। ଶୋଇଲା ପରେ ଜୋରରେ ଠକ୍ ଠକ୍ ଶବ୍ଦରେ ତାଙ୍କର ନିଦ ଭାଙ୍ଗିଗଲା। ଗତକାଲି ରାତିର ଶବ୍ଦ ପରି ରୋହନ ଜାଣିପାରିଲେ ଯେ ଶବ୍ଦ ତାଙ୍କ ଶୟନ କକ୍ଷରୁ ନୁହେଁ, ବରଂ ତାଙ୍କ ଆଲମାରିରୁ ଆସୁଥିଲା। ରୋହନ ଆଲମାରି ଖୋଲି ଦେଖିଲେ ସେଥିରେ ସେହି ଛୋଟ ଛୋଟ ହାଡ଼ଗୁଡ଼ାକ ରହିଛି। ରୋହନ ବହୁତ ବିଚଳିତ ହୋଇଗଲେ। ସେ ଘର ଭିତରେ ଦେଖିବାକୁ ଲାଗିଲେ ଯେ ବିଲେଇ ଅଛି ନା ନାହିଁ। ଏହି ସମୟରେ ଆଲମାରି ଭିତରୁ ଏକ ଛୋଟ ପିଲାର କାନ୍ଦଣା ଶୁଭିଲା। ସେ ଆଲମାରିର ଅଧା ବନ୍ଦ ଦ୍ୱାର ଦେଇ ଚାହିଁଲେ ଏବଂ ଗୋଟିଏ ଛୋଟ ପିଲା ଆଲମାରି ତଳ ଥାକରେ ବସି କାନ୍ଦୁଛି। ପିଲାଟି ସମ୍ପୂର୍ଣ୍ଣ ଶରୀର ସେଠାରେ ଥିଲା ଏବଂ ତାର ଆଖି କୋଇଲା ପରି କଳା ଦେଖାଯାଉଥିଲା। ପିଲାଟିକୁ ଦେଖି ରୋହନ ସ୍ତବ୍ଧ ହୋଇଗଲେ। ରୋହନ କିଛି କହିବା ପୂର୍ବରୁ ପିଲାଟିର ହାତ ଆଲମାରିରୁ ବାହାରି ରୋହନର ବେକକୁ ଧରି ପକେଇଲା। ରୋହନ କଷ୍ଟରେ ଆଲମାରି ବନ୍ଦ କରି ତା ଘରୁ ବାହାରି ଦୌଡ଼ି ତା ବନ୍ଧୁଙ୍କ ଘରେ ରାତି ବିତାଇବାକୁ ଚାଲିଗଲେ। ରୋହନ ଦୋକାନ ଭିତରେ ପଶିବା ମାତ୍ରେ ସେ ଦୋକାନୀର ଗଳା ଧରି ପଚାରିବାକୁ ଆରମ୍ଭ କଲେ ଯେ ସେ କାହିଁକି ଆଲମାରି ବିକିଥିଲେ। ରୋହନର ଅବସ୍ଥା ଦେଖି ଦୋକାନୀ ବୁଝିପାରିଲେ ଯେ ଦୋକାନୀ ରୋହନକୁ କହିଲେ ଯେ ଆଲମାରିଟି ପ୍ରକୃତରେ ଏକ ଘରେ ଥିଲା, ଯେଉଁଠାରେ ଜଣେ ବ୍ୟକ୍ତି ତାଙ୍କ ଛୋଟ ପୁଅ ସହିତ ରହୁଥିଲେ। ତାଙ୍କ ପୁଅ ଜନ୍ମ ହେବା ମାତ୍ରେ ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିଲା। ଯାହାପରେ ବ୍ୟକ୍ତି ମଦ୍ୟପାନ କରି ତାଙ୍କ ଟଙ୍କା ଏବଂ ସମୟ ନଷ୍ଟ କରିବାକୁ ଲାଗିଲେ। ମଦ୍ୟପାନ କରିବା ପରେ ବ୍ୟକ୍ତି ଜଣକ ତାଙ୍କ ପୁଅ ଉପରେ ନିଜର କ୍ରୋଧ ବାହାର କରି ତାକୁ ଆଲମାରିରେ ବନ୍ଦ କରିଦେଉଥିଲେ, କାରଣ ସେ ଭାବୁଥିଲେ ଯେ ତାଙ୍କ ପୁଅ ତାଙ୍କ ସ୍ତ୍ରୀର ମୃତ୍ୟୁର କାରଣ। ତାପରେ ଗୋଟିଏ ଦିନ ଅତ୍ୟଧିକ ମଦ୍ୟପାନ କରି ତା ପୁଅକୁ ଆଲମାରିରେ ବନ୍ଦ କରିଦେଲା ସାରା ରାତି। ସେଥିପାଇଁ ପୁଅଟି ମୃତ୍ୟୁବରଣ କଲା। ପରଦିନ ସକାଳେ ଯେତେବେଳେ ସେ ଆଲମାରିର ଦ୍ୱାର ଖୋଲିଲା, ସେ ଦେଖିଲା ଯେ ତାଙ୍କ ପୁଅ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଛି। କିଛି ଦିନ ପରେ ସେହି ବ୍ୟକ୍ତିଙ୍କ ମୃତଦେହ ମଧ୍ୟ ସେହି ଘରୁ ମିଳିଥିଲା। ପୋଲିସ ତାଙ୍କ ମୃତ୍ୟୁକୁ ଆତ୍ମହତ୍ୟା ବୋଲି କହି ଫାଇଲ ବନ୍ଦ କରିଦେଇଥିଲା ଏବଂ ସରକାରୀ ଅଫିସର ଘରର ସମସ୍ତ ଜିନିଷକୁ ନିଲାମ କଲେ। ପୁରୁଣା ଦୋକାନର ଦୋକାନୀ ନିଲାମରୁ ସେହି ଆଲମାରି କିଣିଥିଲେ, ଯାହାପରେ ତାଙ୍କ ଜୀବନ ନର୍କ ହୋଇଯାଇଥିଲା। ସେ କହିଲେ ଯେ ଛୋଟ ପୁଅର ଭୂତ ଦ୍ୱାରା ଆଲମାରି ଅଭିଶପ୍ତ ହୋଇଛି। ଛୋଟ ପୁଅଟି ଦୋକାନୀକୁ ବହୁତ କଷ୍ଟ ଦେଇଛି। ସେ ଆଲମାରି ଭାଙ୍ଗିବାକୁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ତାପରେ ମଧ୍ୟ ଏହାର କୌଣସି ପ୍ରଭାବ ପଡ଼ିନଥିଲା। ବନ୍ଧୁଗଣ, ଯଦି ଆପଣଙ୍କୁ ଏହି କାହାଣୀ ପସନ୍ଦ ଆସିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମିଷ୍ଟ୍ରି ଓଡ଼ିଆକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏପରି ହୃଦୟ ବିଦାରକ ଭୟଙ୍କର କାହାଣୀର ସୂଚନା ପାଇଁ ଘଣ୍ଟି ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।